ନୂଆପଡ଼ାର ଯେଉଁ ବିଧାୟକ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଦୁଃଖଦ ଦେହାନ୍ତ ହେଇଛି। ସେ ଆସିନ ବିଧାୟକ ଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆଜି ମଧ୍ୟ ଖରିଆର ରୋଡ଼ରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଥିଲା। ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ପୁତ୍ର, ସେମାନେ ମୋତେ ନିମନ୍ତ୍ରଣ କରିଥିଲେ ଶ୍ରଦ୍ଧାଞ୍ଜଳି ସଭାକୁ ଆସିବା ପାଇଁ ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ମୁଁ ଆଜି ଆସିକି ସେଠି ଯୋଗଦେଲି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ବି ଦେଲି ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାରରେ ଶାନ୍ତି ଆସୁ, ପରିବାର ଉନ୍ନତି ହେଉ, ଏ ପ୍ରକାରର କଥା ନେଇକରି ମୁଁ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ପରିବାର ମଙ୍ଗଳ ପାଇଁ ପ୍ରାର୍ଥନା ବି କଲି। ନିଶ୍ଚିତ ଭାବରେ ଇଏ ଗୋଟିଏ ହେଉଛି ବିଧିର ବିଧାନ। କିଏ କେତେବେଳେ ଆସିବ, କିଏ କେତେବେଳେ ଚାଲିଯିବ, ସେଟା ତ କହିହେବ ନାହିଁ। କିନ୍ତୁ ସରକାରର ଯାହା କର୍ତ୍ତବ୍ୟ, ଆଉ ସେଥିପାଇଁ ମୁଁ ନିଜେ ସରକାରର ମୁଖିଆ ହିସାବରେ, ଯେହେତୁ ତାଙ୍କର ସହିତ ମୋର ଗୋଟିଏ ସୁସମ୍ପର୍କ ଥିଲା। 2004ରୁ ସେ ବିଧାୟକ ଥିଲେ। ତାଙ୍କ ଚାରିଥର ବିଧାୟକ କାଳ ଭିତରେ ତିନିଥର ବିଧାୟକ ହେବାର ଯେଉଁ ସମୟ, ମୁଁ ବି ତିନିଥର ଏକା ସହିତ ଆମେ ଗୋଟିଏ ପିରିୟଡ଼ରେ ଆମେ ଥିଲୁ। ତେଣୁ ନିଶ୍ଚିତ ଭାବରେ ସମ୍ପର୍କ ଥିଲା ଏବଂ ସରକାରର ଦାୟିତ୍ୱ ଥିବା କାରଣରୁ ମଧ୍ୟ ମୋର ବି ଇଏ ଗୋଟିଏ କର୍ତ୍ତବ୍ୟ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ସଭାକୁ ଯିବା ପାଇଁ, ପରିବାର ପ୍ରତି ଗୋଟେ ସମବେଦନା ଦେବା ପାଇଁ, ଆଉ ସେଇଟା ହିଁ ମୁଁ କରିଛି। ଆଉ ବିଶେଷ କରି ଯେହେତୁ ନୂଆପଡ଼ା ଜିଲ୍ଲାକୁ ମୁଁ ଟିକେ ଅଧିକ ଫୋକସ୍ କରେ, ଭଲ ପାଏ, ଇଏ ଭୁବନେଶ୍ୱର ଠାରୁ ବହୁତ ଦୂରରେ ଅଛି। ଏଣୁ ନୂଆପଡ଼ାର କେମିତି ବିକାଶ ହେବ, ନୂଆପଡ଼ାର ଲୋକମାନେ ଅଧିକ କେମିତି ସେବା ପାଇବେ, ସେଥିପାଇଁ ଗତ ଏପ୍ରିଲ ମାସରେ ମଧ୍ୟ ମୁଁ ଏ ଜିଲ୍ଲାକୁ ଜିଲ୍ଲା ଉତ୍ସବରେ ମୁଁ ଆସିଥିଲି ଏବଂ ଆଜି ଯେତେବେଳେ ମୋତେ ଆସିବା ପାଇଁ ପଡ଼ିଲା ସେ ପରିବାରରୁ ନିମନ୍ତ୍ରଣ ପାଇଲା ପରେ, ଆଉ ସେଥିପାଇଁ ନୂଆପଡ଼ାକୁ ଆସିବା ସହିତ ଏଠି ମଧ୍ୟ ଆମର ଏଠି ଜନପ୍ରତିନିଧିମାନେ, ବିଧାୟକଠୁ ଆରମ୍ଭ କରିକିରି ଯେଉଁମାନେ କର୍ପୋରେଟର, ବ୍ଲକ, ଏଇ ଏନ୍ ଏ ସି ଚେୟାରମ୍ୟାନ୍ ଏବଂ ତାହା ସହିତ ଯେଉଁମାନେ ବି ଆମର ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କ ସହିତ ଗୋଟେ ଆଲୋଚନା ହେଲା। ନିଶ୍ଚିତ ଭାବରେ ସେମାନଙ୍କର ସହିତ ସୁଖ ଦୁଃଖ କଥା ହେବା ଆଉ ଏଇ ଅବସରରେ ଆଜି ମୁଁ ଏଠି ଆସିଛି। ନିଶ୍ଚିତ ଭାବରେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଚିନ୍ତା ରଖିକି ମୁଁ ସେଦିନ କହିଥିଲି, ଆଉ ଆଜି ମଧ୍ୟ ସେ କଥାକୁ ଦୋହରାଉଛି ଯେ ଏ ବିଧାନସଭାରେ ଯେହେତୁ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନେତୃତ୍ୱରେ ସେ ବିଧାୟକ ଥିଲେ ଏବଂ ସେ ଚାଲିଗଲେ, କିନ୍ତୁ ଯେଉଁ କାମ ଏ ଅଞ୍ଚଳରେ ବିକାଶ ହେବା କଥା, ଯେଉଁଗୁଡ଼ିକ ହେଇପାରିନାହିଁ, ତାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ତାକୁ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।